ନମସ୍କାର ଫ୍ରେଣ୍ଡସ୍ ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ତେବେ ଆଜିର ଭିଡ଼ିଓରେ ଆପଣମାନେ କ୍ୟାଣ୍ଟୋନ୍ମେଣ୍ଟ ବୋର୍ଡ ତରଫରୁ ଆସିଥିବା କ୍ଲର୍ ପୋଷ୍ଟର ନିଯୁକ୍ତି ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆଣିବାକୁ ପାଇବେ ତେବେ ଆପଣ ଯଦି କେବଳ ପ୍ଲସ୍ ଟୁ ପାସ୍ କରିଛନ୍ତି ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ଆପଣ ଯଦି ଏହି ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି ତେବେ ମାସକୁ ଉଣେଇଶ ହଜାର ନଅଶହ ଟଙ୍କାରେ ଆରମ୍ଭ କରି ତେଷଠି ହଜାର ଦୁଇଶହ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏହି ପୋଷ୍ଟ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଅନଲାଇନ୍ ରଖାଯାଇଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ଦିନ ତେର ଏକ ଦୁଇହଜାର ତେଇଶ ରହିଛି ତେବେ ଜବ୍ରେ କିପରି ଆପ୍ଲାଏ କରିବେ ତାହାର ଇନଫର୍ମେସନ୍ ମୁଁ ଭିଡ଼ିଓ ଶେଷରେ ଜଣାଇଛି ଆପଣ ଯଦି ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ଏବଂ ପ୍ରତିଦିନ ଏହିପରି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଇଡ଼୍ରେ ଥିବା ବେଲାଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ୍ ନୋଟିଫିକେସନ୍ প্রথমে দেখতু হু ক্যান আপ্লা মানে কেউ মানে এই পোস্টে আপ্লা করে পে তবে ওশার প্রত্যেক জেলার এলিজিবল প্রার্থী মানে এই পোস্টপ্রে আপ্লাই করে পেয়ে জেন্ডর দেখুন বহু মেল অ্যান্ড ফিমেল রয়েছে এর অর্থ ওড়শার প্রত্যেক জেলার উভয় পুরুষ এবং মহিলা মানে এই পোস্ট আপ্লা করে পেপার দেখুন পোস্ট নেম বা কেউ পোস্টপ্রে নিযুক্তি রয়েছে তবে দেখুন এই জবরে জুনির ক্লর্ক পোস্ট নিযুক্তি রয়েছে এপরে দেখ জব টাইপ বা কেউ টাইপ্র জব র ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏହି ଜବ୍ଟି ସରକାରୀ ବା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ନେକ୍ସଟ୍ ଦେଖନ୍ତୁ ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ଯଦି କ୍ଲର୍କ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ତେବେ ଆପଣଙ୍କ ବୟସ ସୀମା ତେର ଏକ ଦୁଇହଜାର ତେଇଶ ଅନୁଯାୟୀ ଏକୋଇଶ ବର୍ଷରୁ ତିରିଶ ବର୍ଷ ରଖାଯାଇଛି ଏହାର ଅର୍ଥ ତେର ଏକ ଦୁଇ ହଜାର ତେଇଶ ଅନୁଯାୟୀ ଆପଣଙ୍କ ମିନିମମ୍ ବୟସ ଏକୋଇଶ ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ତିରିଶ ବର୍ଷ ହୋଇଥିବା ଆବଶ୍ୟକ ତେବେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓ ବି ସି କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ ତିନିବର୍ଷ ଏବଂ ଏସ୍ସି ଏସ୍ ଟି କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ ପାଞ୍ଚ ବର୍ଷର ବୟସ ସୀମା କୋଳ କରାଯାଇଛି ଏହାପରେ ଦେଖନ୍ତୁ ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମାର ଡିଟେଲ ରହିଛି ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଯେହେତୁ ଏହି ଜବ୍ଟି ସରକାରୀ ଜବ୍ ଅଟେ ତେବେ ଆପଣ ଯଦି ଏହି ପୋଷ୍ଟରେ ନିଯୁକ୍ତି ପାଉଛନ୍ତି ତେବେ ମାସକୁ ଲେବଲ ଟୁରେ ଉଣେଇଶ ହଜାର ନଅଶହ ଟଙ୍କାରେ ଆରମ୍ଭ କରି ତେଷଠି ହଜାର ଦୁଇଶହ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ নেক্সট দেখো আবশ্যক থা এজুকেশন এবং এসে কফিকেসন ডিটেল রয়েছে তবে প্রথমে দেখুন আপনার যদি এই পোস্টে আপ্লা করছেন তবে এপ্রেম এজুকেশনাল কফিকেসন যেকোন স্ট্রিমে প্লস টু পাস মগা যাই এর অর্থ আপনার যদি প্লস টু রটস কিংবা কমর্স কিংবা সাইন্স যেকোন স্ট্রিমে পাস করছেন এই পোস্টে আপ্লা করিপারে তবে এসে কফিকেসন দেখা গেলে আপনার কম্প্যুটর আপ্লিকেসন জ্ঞান থাকি আবশ্যক ଯେପରି ଆପଣ କମ୍ପ୍ୟୁଟର ଟାଇପିଂରେ ଇଂଲିଶ୍ର ପଇଁତିରିଶଟି ୱାର୍ଡ଼କୁ ଗୋଟାଏ ମିନିଟ୍ରେ ଟାଇପ୍ କରିପାରୁଥିବେ ନଚେତ୍ ହିନ୍ଦୀର ତିରିଶଟି ୱାର୍ଡ଼କୁ ଗୋଟାଏ ମିନିଟ୍ରେ ଟାଇପ୍ କରିପାରୁଥିବେ ତେବେ ଯାଏ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଏହି ପୋଷ୍ଟ ପାଇଁ ଆବଶ୍ୟକ ଥିବା ବୟସସୀମା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍ ପାଇସାରିଛନ୍ତି ତେବେ ଆପଣଙ୍କ ବୟସ ସୀମା ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବୁଲ ହେଉଛନ୍ତି ତେବେ ନିଶ୍ଚିତ ଭାବରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନିଅନ୍ତୁ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍ ରହିଛି ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି ତେବେ କିପରି ଭାବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏହି ପୋଷ୍ଟ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଅନଲାଇନ୍ ରଖାଯାଇଛି ଆପଣମାନଙ୍କୁ କ୍ୟାଣ୍ଟେନମେଣ୍ଟ ବୋର୍ଡ଼ର ୱେବ୍ସାଇଟ୍ ପେଜ୍ରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ତେବେ ଜବ୍ରେ କିପରି ଆପ୍ଲାଏ କରିବେ ତାହାର ଇନଫର୍ମେସନ୍ ମୁଁ ଭିଡ଼ିଓ ଶେଷରେ ଜଣାଇଛି ଇମ୍ପୋର୍ଟାଣ୍ଟ ହେଉଛି ଜବ୍ରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଜବ୍ର ନୋଟିଫିକେସନ୍ ପି ଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ସେଥିରେ ଥିବା ସମସ୍ତ ଇନଫର୍ମେସନକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ଅନୁଯାୟୀ ଆବଶ୍ୟକ ଥିବା ସମସ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରି ତା'ପରେ ଯାଇ ଅନ୍ଲାଇନ୍ରେ ଆପ୍ଲାଏ କରନ୍ତୁ ତେବେ ଯେଉଁମାନେ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନ୍ ପି ଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ରହିଛି ଆପଣ ଚାହିଁଲେ ସେହି ଲିଙ୍କରେ କ୍ଲିକ୍ କରି ଜବ୍ର ନୋଟିଫିକେସନ୍ ପି ଡ଼ିଏଫ୍କୁ ଡାଉନଲୋଡ଼୍ କରିପାରିବେ ତେବେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଜବ୍ର ଆପ୍ଲାଏ ଲିଙ୍କ୍ ରହିଛି ଯେଉଁମାନେ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ ଆପ୍ଲାଏ ଲିଙ୍କରେ କ୍ଲିକ୍ କରି ଜବ୍ରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ଦିନ ଦେଖିବାକୁ ଗଲେ ଜବ୍ରେ ଆପ୍ଲାଏ କରିବା ଅଲରେଡ଼ି ଆରମ୍ଭ ହୋଇଗଲାଣି আপন মানে চাইলে আজ আপ্লা করে পেপরে দেখুন আপ্লিকেসন লাসট বা আপ্লা করি শেষ দিন তে এক হাজার তেইশ রয়েছে এর অর্থ যে এই পোস্টে আপ্লা করা চাহিদা দিহার তেইশ মশা জানুয়ারি তে তারিখ পূর্ব অনলাইন আপ্লা করে পেপরে দেখুন আপ্লিকেসন ফি রয়েছে তবে জেনে ওবিসি এবং ইডব্লু এস ক্যাটেগরি প্রার্থী মানুষ আপ্লিকেসন ফি পাঁচশো টঙ্কা রয়েছে ସେହିପରି ଏସ୍ସି ଏସ୍ ଟି ଏବଂ ମହିଳା କ୍ୟାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି ଏହାର ଅର୍ଥ ଏହି କାଟେଗୋରୀର ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନେକ୍ସଟ୍ ଦେଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର ଡକ୍ୟୁମେଣ୍ଟ ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ସେତେବେଳେ ଆପଣଙ୍କ ପାଖରେ ଏହି ସମସ୍ତ ଡକ୍ୟୁମେଣ୍ଟ ରହିଥିବା ନିହାତି ଆବଶ୍ୟକ ଯଦି ଆପଣଙ୍କ ପାଖରେ ଏହିସବୁ ଡକ୍ୟୁମେଣ୍ଟ ନଥିବ ପ୍ରଥମେ ଏହିସବୁ ଡକ୍ୟୁମେଣ୍ଟକୁ ଆରେଞ୍ଜ କରିବେ এবং তাপরে যাই অনলাইন আপ্লা করি তবে দেখুন ফ্রেন্ডস জবরে আপ্লা করা হলে প্রথমে আপনার জবরে রেজিষ্ট্রেসন করা পড়ব তবে সেপর আপনার ভ্যালিড এবং আক্টিভ থা ইমে আইডি এবং মোবাইল নম্বর আবশ্যক হব এ পোস্ট দেখ আপন সমস্ত সার্টিফিকেট যেপরি দশমর সার্টিফিকেট এবং মার্কশিট সহ প্লস টু রার্টিফিকেট এবং মার্কশিট আবশ্যক হব তে সমস্ত সার্টিফিকেটগুড়ি স্কান কপি জেপিজি জি ফর্ম্যাটে রয়েছে আবশ্যক ତିନି ନମ୍ବର ଦେଖନ୍ତୁ ଆପଣଙ୍କ କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍କୁ ସ୍କାନ୍ କପି କରି ଜେପିଜି ଫର୍ମାଟରେ ରଖିଥିବେ ଚାରି ନମ୍ବର ଦେଖନ୍ତୁ ଆପଣଙ୍କ ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍ର ସ୍କାନ୍ କପି ଜେପିଜି ଫର୍ମାଟ୍ରେ ରହିଥିବା ଆବଶ୍ୟକ ପାଞ୍ଚ ନମ୍ବର ଦେଖନ୍ତୁ ଆପଣଙ୍କ ସିଗ୍ନେଚର ସ୍କାନ୍ କପି ଜେପିଜି ଫର୍ମାଟରେ ରହିଥିବା ଆବଶ୍ୟକ ଛଅ ନମ୍ବର ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ରହିଛି ତେବେ ଓ ବି ସି ଏସ୍ସି ଏସ୍ଟି ଏବଂ ଇଡବ୍ଲୁଏସ୍ କାଟେଗୋରୀର ପ୍ରାର୍ଥୀମାନଙ୍କୁ ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ର ସ୍କାନ୍ କପି ଜେପିଜି ଫର୍ମାଟ୍ରେ ରଖିଥିବା ଆବଶ୍ୟକ ସାତ ନମ୍ବର ଦେଖନ୍ତୁ ଆଇଡି ପ୍ରୁଫ୍ ରହିଛି ଆପଣଙ୍କ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର୍ ଆଇକାର୍ଡ଼ ଏହି ତିନୋଟି ମଧ୍ୟରୁ ଗୋଟିଏ ପ୍ରମାଣପତ୍ରର ସ୍କାନ୍ କପି ଜେପିଜି ଫର୍ମାଟ୍ରେ ରହିଥିବା ଆବଶ୍ୟକ ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଯେତେବେଳେ ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ ସେତେବେଳେ ଆପଣମାନଙ୍କୁ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଜେପିଜି ଫର୍ମାଟ୍ରେ ଅପଲୋଡ଼୍ କରିବାକୁ ହେବ ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ରହିଛି ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେପ୍ରେ କରାଯିବାର ଅଛି ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ ଦେବାକୁ ହେବ ଏଥିରେ ଆପଣଙ୍କୁ ସମସ୍ତ କୋଶ୍ଚିନ୍ ପେପର୍ ସିବି ଟି ବା କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଦେବାକୁ ହେବ ଆପଣ ଯଦି ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି ତେବେ ନେକ୍ସଟରେ ଆପଣଙ୍କୁ କମ୍ପ୍ୟୁଟର ଟାଇପିଙ୍ଗ ସ୍କିଲ୍ ଟେଷ୍ଟ ଦେବାକୁ ହେବ ସ୍କିଲ୍ ଟେଷ୍ଟର ଡିଟେଲ୍ ଇନଫର୍ମେସନ୍ ମୁଁ ଏଜୁକେସନାଲ୍ ସେକ୍ସନରେ ଜଣାଇସାରିଛି ତେବେ ବର୍ତ୍ତମାନ ଆସନ୍ତୁ ରିଟିନ୍ ଟେଷ୍ଟର ଡିଟେଲ କ'ଣ ରହିଛି ସେ ବିଷୟରେ ଜାଣିନେବା তে দেখোন ফ্ৰেণ্ডছ ৰিটি টেষ্ট্ৰ আপোনাক চাৰিটি চবজেক্টৰে শয় টি অবজেক্টিভ টাইপ কোৱশ্চিনৰ দুই ঘণ্টাৰে আনচৰ দাবুক পাৰিব এতিয়া আপোনাক কোচ্চন গুড়িক হিন্দী কিংলছ লাংজ আবেলেবুল হ'ব তে এগাম পেটৰ্ণ বা চিলেবছৰ ডিটেইল দেখিব গ'লে প্ৰথমে দেখোন জেনেৰেল আৱেৰনেছিছ মাৰ্কৰ কোৱশ্চিন মিল নম্বৰ দেখোন জেনেৰেল ইণ্টেলিজেন্স ৰিজনিং আবিলিটে পঁচিছ মাৰ্কৰ কোৱশ্চিন মিলিব তিনি নম্বৰ দেখন্ত আৰিথমেটিকা নিউমেৰিক আবিলিটৰে ପଚିଶ ମାର୍କର କୋଶ୍ଚିନ୍ ମିଳିବ ଚାରି ନମ୍ବରରେ ଦେଖନ୍ତୁ ଇଂଲିଶ୍ ଲାଙ୍ଗୁଏଜ୍ ଏବଂ କମ୍ପେସନ୍ରେ ପଚିଶ ମାର୍କର କୋଶ୍ଚିନ୍ ମିଳିବ ଏହିପରି ଆପଣଙ୍କୁ ଚାରିଟି ସବଜେକ୍ଟରେ ଶହେ ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ ସେଥିପାଇଁ ଆପଣମାନଙ୍କୁ ଦୁଇ ଘଣ୍ଟାରେ ସମୟ ମିଳିବ ସୋ ଫ୍ରେଣ୍ଡସ୍ ଆପଣମାନେ ଜବ୍ରେ ଆବଶ୍ୟକ ଥିବା ବୟସ ସୀମା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍ ପାଇସାରିଛନ୍ତି କେବଳ ଦୁଇଟି ଜିନିଷ ବାକି ଅଛି ଜବ୍ରେ କିପରି ଆପ୍ଲାଏ କରିବେ ଏବଂ ଜବ୍ଟି କେଉଁ କ୍ୟାଣ୍ଟେନମେଣ୍ଟ ବୋର୍ଡ଼ ତରଫରୁ ଆସିଛି ସେହି ଦୁଇଟି ଇନଫର୍ମେସନ୍ ଜାଣିବାକୁ ହେଲେ ବର୍ତ୍ତମାନ ଆସନ୍ତୁ ପ୍ରଥମେ ଜବ୍ର ନୋଟିଫିକେସନ୍ ପି ଡିଏଫ୍ ଦେଖିବା ଏବଂ ତା'ପରେ ଜବ୍ରେ କିପରି ଆପ୍ଲାଏ କରିବେ ସେ ବିଷୟରେ ଇନଫର୍ମେସନ୍ ଜାଣିନେବା ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଜବ୍ର ନୋଟିଫିକେସନ୍ ପିଡ଼ିଏଫ୍କୁ ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଦିଲ୍ଲୀ କ୍ୟାଣ୍ଟେନମେଣ୍ଟ ବୋର୍ଡ଼ ତରଫରୁ ଚଉଦ ଡିସେମ୍ବର ଦୁଇହଜାର ବାଇଶରେ କ୍ଲର୍କ ପୋଷ୍ଟ ପାଇଁ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି

ଅନ୍ୟ କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ ନୋଫି ରହିଛି ତେବେ ଆପଣଙ୍କର ବୟସ ସୀମାର କାଲକୁଲେସନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ଅନୁଯାୟୀ କରାଯିବାର ଅଛି ଜବ୍ରେ ଥିବା ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇସାରିଛି ତେବେ ଏଥିରେ ଆପଣ ଦେଖିପାରୁଥିବେ ଦିଲ୍ଲୀ କ୍ୟାଣ୍ଟେନମେଣ୍ଟ ବୋର୍ଡ଼ର ୱେବ୍ସାଇଟ୍ର ଆଡ୍ରେସ୍ ଦିଆଯାଇଛି ଆପଣ ଚାହିଁଲେ ଏହି ୱେବ୍ସାଇଟ୍ରେ କ୍ଲିକ୍ କରି ଜବ୍ରେ ଅନ୍ଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଜବ୍ର ସମସ୍ତ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଜବ୍ର ନୋଟିଫିକେସନ୍ ପି ଡ଼ିଏଫ୍କୁ ଦେଖିସାରିଲେ ବର୍ତ୍ତମାନ ଆସନ୍ତୁ ଜବ୍ରେ କିପରି ଅନଲାଇନ୍ ଆପ୍ଲାଏ କରିବେ ତାହାର ଇନଫର୍ମେସନ୍ ଜଣାଇ ଦେଉଛି ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଦିଲ୍ଲୀ କ୍ୟାଣ୍ଟୋନମେଣ୍ଟ ବୋର୍ଡ଼ର ରିକ୍ରୁଟମେଣ୍ଟ ପୋର୍ଟାଲ୍କୁ ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଆପ୍ଲାଏ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଏହି ପେଜ୍ଟି ଖୋଲିଯିବ ତେବେ ପେଜ୍ଟି ଖୋଲିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ ଦେଖିବେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି ସେଗୁଡ଼ିକ ଭଲ ଭାବରେ ଚେକ୍ କରିବେ ପଢ଼ିବେ ଯାହା ସବୁ ଆବଶ୍ୟକତା ରହିଛି ତାହାର ଇନଫର୍ମେସନ୍ ଆପଣ କଲେକ୍ଟ କରିବେ ତେବେ ଏହାପରେ ଆପଣ ଦେଖିପାରୁଥିବେ ଲାଷ୍ଟରେ ଆପଣଙ୍କ ଡିକ୍ଲେସନ୍ ଦେବାକୁ ପଡ଼ିବ ଏହାପରେ ଆପଣ ଯାଇ ଆପ୍ଲିକେସନ୍ ଫର୍ମାଟ୍ରେ ଆପ୍ଲାଏ କରିପାରିବେ ତେବେ ସେଥିପାଇଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଘର ଦିଆଯାଇଛି ସେଥିରେ ଆପଣ ଟିକ୍ କରିବେ ଏହାପରେ ଆପଣଙ୍କୁ ପ୍ରୋସିଡ୍ ବଟନରେ କ୍ଲିକ୍ କରିବାକୁ ପଡ଼ିବ ପ୍ରୋସିଡ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଆପ୍ଲିକେସନ୍ ଫର୍ମାଟ୍ର ପେଜ୍ଟି ଖୋଲିଯିବ ଏଥିରେ ଆପଣ ପ୍ରଥମେ ଦେଖିପାରୁଥିବେ ୟୋର୍ ପର୍ସନାଲ୍ ଇନଫର୍ମେସନ୍ ଅଛି ପୋଷ୍ଟ ଆପ୍ଲାଏଡ଼୍ ଜୁନିୟର୍ କ୍ଲର୍କ ଅଛି ନୋଟିଫିକେସନ୍ ନମ୍ବର ଦିଆଯାଇଛି ଏଥିରେ ଆପଣଙ୍କର ହ୍ୟାଣ୍ଡିକାପ୍ କିମ୍ବା ଏକ୍ସ ସର୍ଭିସ୍ମ୍ୟାନ୍ କିମ୍ବା ଡିପାର୍ଟମେଣ୍ଟାଲ୍ ଏମ୍ପ୍ଲୀ ଯାହା ଅଛି ତାହା ମେନ୍ସନ୍ କରିବେ ତେବେ ଷ୍ଟୁଡେଣ୍ଟମାନଙ୍କୁ ଏଗୁଡ଼ିକ କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ ଏଥିରେ ଥିବା ସମସ୍ତ ଇନଫରମେସନ୍ ମୁଁ ଆପଣଙ୍କୁ ସର୍ଟ ଫର୍ମରେ ଜଣାଇ ଦେଉଛି ଯଦି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ସମୟରେ କୌଣସି ପ୍ରୋବ୍ଲେମ୍ ହୁଏ ଆପଣ ଚାହିଁଲେ ଆମକୁ କମେଣ୍ଟ ବକ୍ସରେ ମେସେଜ୍ କରିବେ କିମ୍ବା ଆମକୁ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମେସେଜ୍ କରିବେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବୁ ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏଥିରେ ପ୍ରଥମେ ଆପଣଙ୍କୁ ଫାଷ୍ଟ ନେମ୍ ମିଡ଼ିଲ ନେମ୍ ଲାଷ୍ଟ ନେମ୍ ଯାହା ଅଛି ଭରିବେ ଏହାପରେ ଆପଣଙ୍କ ନ୍ୟାସନାଲିଟି ଅଛି ଏଥିରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଇଣ୍ଡିଆନ୍ ବୋଲି ସିଲେକ୍ଟ କରିବେ କ୍ୟାଟାଗୋରୀ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଏଥିରେ ଆପଣଙ୍କର ଜେନେରାଲ୍ କିମ୍ବା ଓ ବି ସି କିମ୍ବା ଇଡବ୍ଲୁଏସ୍ ଯାହା ଅଛି ମେନ୍ସନ୍ କରିବେ ସେକ୍ସରେ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ମେଲ୍ କିମ୍ବା ଫିମେଲ୍ ଯାହା ଅଛି ମେନ୍ସନ୍ କରିବେ ଏହାପରେ ଫାଦର ହଜବେଣ୍ଡ ନେମ୍ ମେନ୍ସନ୍ କରିବେ କଣ୍ଟାକ୍ଟ ନମ୍ବର ମେନ୍ସନ୍ କରିବେ କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ ଇମେଲ୍ ଆଡ୍ରେସ୍ ଦେବେ ইপৰা আপোনাৰ চেকেণ্ডে দেখি পাৰ্থবে আদ্ৰেছ ফৰ কৰেছপণ্ডেন্স অতি এতিয়া আপোনৰ টেম্পৰাৰী কি প্ৰেজেণ্ট আড্ৰেছকু মেনচন কৰিব পৰমানেণ্ট আড্ৰেছ ৰ টেম্পৰাৰী আড্ৰেছ সমান অঁ তেৰে টিক কৰিব আপোনাক আছে অলগা ফিল্ কৰিব পাৰিব নাই যদি আপোনাৰ দুইটি আড্ৰেছ অলগা অঁ তে দুইটি যাক আড্ৰেছ আপোনাক ফিলপ কৰিবক পাৰিব ইয়াতে দেখোন এজুকেশ কাালিফিকেশ্যন চেকচন ৰ কাালিফিকেশন ডিটেইল ভে কেছ কৰি পাছ কৰি କେଉଁ ମାସରେ ପାସ୍ କରିଛନ୍ତି କେଉଁ ବର୍ଷରେ ପାସ୍ କରିଛନ୍ତି କେତେ ପରସେଣ୍ଟ ମାର୍କ ରଖିଛନ୍ତି ଏହାପରେ ଦେଖନ୍ତୁ ୱାର୍କ ଏକ୍ସପିଏନ୍ସ ଏଇ ଫେନ୍ନି ଆପଣଙ୍କର ଯଦି କୌଣସି ୱାର୍କର ଏକ୍ସପିଏନ୍ସ ଅଛି ତେବେ ତାହାକୁ ମେନ୍ସନ୍ କରିବେ ତାହାର ସମସ୍ତ ଇନଫର୍ମେସନକୁ ଭରିବେ ଏବଂ ଆବଶ୍ୟକତା ଅନୁଯାୟୀ ତାହାର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼୍ କରିବେ ଏହାପରେ ଦେଖନ୍ତୁ ଆପଣଙ୍କ ଫଟୋ ଏବଂ ସିଗନେଚର ଅପଲୋଡ଼୍ ରହିଛି ଆପଣଙ୍କୁ ମୁଁ ଆଗରୁ କହିଥିଲି ସମସ୍ତ ଫଟୋ ଏବଂ ସିଗନେଚରକୁ ଆପଣଙ୍କୁ ଜେପିଜି ଫର୍ମାଟ ରଖିବାକୁ ପଡ଼ିବ ତେବେ ସମସ୍ତ ଇନଫର୍ମେସନ୍ ଏଥିରେ ଆପଣ ଦେଖିପାରୁଥିବେ ଏହାପରେ ଲାଷ୍ଟରେ ଆପଣଙ୍କର ଡିକ୍ଲେସନ୍ ରହିଛି ଏହାପରେ ଆପଣ ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିବେ ତେବେ ଏଥିରେ ଆପଣ ଟିକ୍ କଲେ ଲାଷ୍ଟରେ ଆପଣ ଦେଖିପାରୁଥିବେ ଆଇ ହାଭ୍ ରିଡ୍ ଦ ଇନ୍ଷ୍ଟ୍ରକ୍ସନ୍ ଫର୍ ଦ କ୍ୟାଣ୍ଡିଡେଟ୍ସ ଏଥିରେ ମଧ୍ୟ ଆପଣ ଟିକ୍ କରିବେ ଏହାପରେ ଆପଣଙ୍କର ଏଣ୍ଟର ଦ କୋଡ଼୍ ଏକ୍ଜାକ୍ଟଲି ଆ ସୋନ୍ ବିଲୋ ଯାହା କୋଡ଼୍ ଅଛି ଆପଣ ତାକୁ ଭରିବେ ଏବଂ ସବମିଟ୍ କରିବେ ସୋ ଫ୍ରେଣ୍ଡସ୍ ଆଶା କରୁଛି କ୍ୟାଣ୍ଟେନମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା କ୍ଲାକ୍ ପୋଷ୍ଟର ନିଯୁକ୍ତି ବିଷୟରେ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର୍ କରିସାରିଛି ତେବେ ଆପଣଙ୍କର ଯଦି ଏହି ଜବ୍ ସମ୍ବନ୍ଧରେ କିଛି ଡାଉଟ୍ ଅଛି ତେବେ ଆମକୁ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ କିମ୍ବା ଆମକୁ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମେସେଜ୍ କରନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବୁ ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖକୁ ସେୟାର୍ କରିବେ ପ୍ରତିଦିନ ଏହିପରି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଜି ପାଇଁ ଟିକି ନମସ୍କାର